ଏଠି ଗୋଡ଼ ଗଡ଼ିଲେ ସିଧା ନଦୀକୁ ପୁରା ନଦୀ। ଆଉ କେତେ ବର୍ଷ ପରେ ଆଉଛି ସେଟା ଠିକ୍ ଠିକଣା ନାହିଁ। ମୁଁ ତ ଆଉ ଆସିବି କି ନ ଆସିବି ସେଟା ବି ଡାଉଟ୍ ଅଛି। ଚାକିରି ପାଇଲେ আর কি ଆଉ এটা কি কেলি কেলি গছ হ্যাঁ ହଁ ଆଉ ଜଣେ ବୁଢ଼ା ଅଛି ସେଟା ଏପଟେ ଆଇବା ପଡ଼ିବ। ବହୁତ ପଟେ ସିଗାଡ଼ି ପଟୁ ସିଗାଡ଼ି ପଟେ ଆଇଲେ ବେଶୀ ବାଇକ୍ରେ ଆଇବୁ କମ୍ ବାଟ କମ୍ ବ୍ରିଜ୍ ହେଇଯିବ হ্যাঁ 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 গো না জিও বাস এসে বানান না